हेलो फ्रेंड्स नमस्कार जय जगन्नाथ आउ गोटे फ्रेश ब्लॉगर सहित मो मिनती आपण मानको स्वागत करुच्चे मो यूट्यूब चैनल मिनती सिंपल लाइफ को। तो फ्रेंड्स समस्ते केमती अच्छा आशा करते समस्त भल खुशे थे मो पर बहुत भल जमी देखी पार गोटे पटे भात बसपटे मोर ब्रेकफास्ट बनाऊँच मुझे तो है सतटा होगा मो गाधी ठाकुर पूजा कर सारी आठी टीफिन बनाऊँच आज टीफिन अच्छी उपमा को मटर आलू तरकारी ସେଥିପାଇଁ ମୁଁ ମଟରଟାକୁ ସିଝେଇ ଦେଇଥିଲି ଆଳୁ ସେଥିରେ ସିଝେଇ ନେଇଥିଲି ଆଳୁକୁ ଦେଖନ୍ତୁ ଏମିତି ଛୋଟ ଛୋଟ ଖଣ୍ଡ କରିକି ମୁଁ ମସଲାରେ କଷି ଦେଇଥିଲି ତ ଦେଖନ୍ତୁ ସେଇ ଯେଉଁ ମସଲା ଯେଉଁ କଡ଼େଇରେ ମୁଁ ମସଲା କଷିଥିଲି ସେଇ କଡ଼େଇରେ ଟିକେ ପାଣି ଗରମ କରିକି ଏବେ ମୁଁ ଦେଇଦେଉଛି ସେ ଯେଉଁ ସିଝା ମଟରରେ ଆଉ ୟାକୁ ଏବେ ମୁଁ ଗୋଟେରୁ ଦୁଇଟା ଖଣ୍ଡେ ହ୍ୱିସିଲ୍ ଦେଲି ଗୋଟିଏ ହ୍ୱିସିଲ୍ ଦେଲି କାହିଁକିନା ମଟରଟା ସିଝି ଯାଇଛି ଅଲରେଡ଼ି ଗୋଟିଏ ହ୍ୱିସିଲ୍ ଦେଲା ପରେ ମୋର ହେଇଯିବ ମଟର ଆଳୁ ଘୁଗୁନି ଆଉ ଏବେ ମୁଁ ଉପମା କରିବି ଦେଖନ୍ତୁ ଉପମାଟା ବି ମୋର ହେଇଗଲାଣି ୟାର ରେସିପି ଆଉ ସେୟାର କରୁନି ୟାର ବହୁତ ଥର କଲେଣି ଆଉ ଯଦି ନା କରିବି ନା ପୁଣି ଲଙ୍ଗ୍ ହେଇଯିବ ଭିଡ଼ିଓ ତ ଦେଖନ୍ତୁ ଆମର ଉପମା ଏବେ ରେଡ଼ି ହେଇଗଲା ଆଉ ଘୁଗୁନି ବି ହେଇଯାଇଛି ଭାତ ବି ସେପଟେ ହେଇଗଲାଣି ତ ଚାଲନ୍ତୁ ଖାଇଦେବା ଖାଇଦେଇକି ପୁଣି ଜଲ୍ଦି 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 ରେଡ଼ି ହେଇଯିବା କେଉଁଠିକି କର୍ମସ୍ଥଳକୁ ତ ଚାଲନ୍ତୁ ଦେଖନ୍ତୁ ଏଠି ମୋର ପୁରା ଝୁରା ଉପମା ରେଡ଼ି ଆଉ ମୁଁ ଏବେ ଯାଉଛି ମୋ ବଡ଼ ପୁଅ ଆଉ ମୋ ପାଇଁ ବାଢ଼ିଦେବି ସାନ ତ ଖାଇସାରିଛି ତା'ର ଛତୁଆ ଖାଇଦେଇଛି ଏଇଠି ତ ଏଇଠି ଦେଖନ୍ତୁ ମୋ ପୁଅ ପାଇଁ ଏବେ ବାଢ଼ିଦେଲି ମୋ ଉପମା ଆଉ ଘୁଗୁନି ଆଉ କାଲର ଇଏ ପୁରୀ ଥିଲା ତାକୁ ବି ଦେଇଦେଉଛି କାଇଁ ରହିବ ଦେଖନ୍ତୁ ଏବେ ତା'ର ରେଡ଼ି କଥାକୁ ଦେଇଦେଉଛି ଖାଇବାକୁ ତାପରେ ମୁଁ ଖାଇକି ବାହାରିବି ଦେଖନ୍ତୁ ବାବୁ ଆମର ଦାନ୍ତ ଘଷିକି ରେଡ଼ି ଏଇଠି ସାନ ପୁଅ ମୋର ଖେଳୁଛି ଦେଖନ୍ତୁ କେମିତି ଷ୍ଟିଅରିଂ ବୁଲାଉଛି କେମିତି ବାବାରେ ପୁରା ଗାଡ଼ି ଚଲେଇବ ସେ ଆଉ ଏଇଠି ମୋ ପାଇଁ ମୁଁ ବାଢ଼ି ଦେଉଛି ଆହୁରି ବି ତିନିଟା ପୁରୀ ଅଛି ଏଠି ଯେଉଁ ଖଣ୍ଡେ ଖଣ୍ଡେ ହେଇଛି ନା ସେଥିରୁ ମୋ ପୁଅ ସାନ ପୁଅ ଖାଇଥିଲା ପୁରୀ ତ ଏଇଠି ମୋ ପାଇଁ ବାଢ଼ିଦେଲି ତ ମୁଁ ବି ଯାଉଛି ଖାଇଦେବି ତ ଆପଣମାନେ ଆଜି ଟିଫିନ୍ରେ କ'ଣ ଖାଇଲେ ମୋତେ କମେଣ୍ଟରେ ଜଣାଇବେ ନିହାତି ଭାବରେ ତ ୟମି ୟମି ଖାଇବା ଖାଇଥିବେ ତ ଦେଖନ୍ତୁ ମୋର ଏବେ ରେଡ଼ି ହେଇଗଲା ତ ମୁଁ ଯାଉଛି ଖାଇବି ତାପରେ ଆପଣମାନଙ୍କ ସହ କଥା ହେଉଛି ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ ଜମାରୁ ବି ଛାଡ଼ିକି ଯାଆନ୍ତୁନି ତ ମୁଁ ଚାଲି ଖାଇସାରିଲା ପରେ ଆପଣମାନଙ୍କ ସହ କଥା ହେଉଛି ଖାଇ ହେଲାନି ଆଠଟା ହେଇଗଲା ମୁଁ ତେଣୁ ଆକୁ ଆଉ ଖାଇପାରିଲିନି ରଖିଦେବି ଦେଖନ୍ତୁ ହେଇଗଲା ଆମର ଫ୍ରେଣ୍ଡ ଡ୍ୟୁଟି ଅଫ୍ ଆଣ୍ଡ ଆଇ ଆମ୍ ବ୍ୟାକ୍ ତ ଦେଖନ୍ତୁ କେତେ ଗରମ ଲାଗୁଛି ମୁଁ ଗରମ ପାଇଁ ମୁଁ ଏଠି ସ୍କ୍ୱାସ୍ ବନାଉଛି ସ୍କ୍ୱାସ୍ ଏବେ ପିଇବା ଚାଲନ୍ତୁ ଆଉ ଏଠି ଦେଖନ୍ତୁ ମାଛ ଆଣିଛି ମୁଁ ଆସିଲା ବେଳକୁ ଏଠି ଦେଖନ୍ତୁ ବିଲେଇ ନାନୀ ଆସିଗଲେ ମାଛ ଦେଖିକି ଦେଖାଯାଏ ଦେଖନ୍ତୁ ଏଠି ମୋର ମାଛ ଅଧ କିଲେ ମାଛ ଆଣିଛି ତ ମା ପିଲା ଯୋଡ଼ିଏ ମାଙ୍କଡ଼ ମା କହିଥିଲି ମୁଣ୍ଡ ଦେବନି ମୁଣ୍ଡ ଦେଇଦେଇଛି ଆଉ ଏଠି ମାଛ ସହ ଗୋଟେ ଇଏ ବି ଅଛି କ'ଣ କହିଲେ ମଞ୍ଜି ମୋ ପୁଅର ପସନ୍ଦ ଆକୁ ଅଲଗା ବାଛିବି ମାନେ ଧୋଇକି ପରିଷ୍କାର କରିବି ୟା ସାଙ୍ଗରେ ଯଦି ମାଛ ସାଙ୍ଗରେ ଯଦି ମଞ୍ଜିକୁ ଯଦି ଆପଣ ଧୋଇଥିବେ ଯଦି ଏଥିରେ ମଞ୍ଜି ଲାଗିଗଲା ନା ଟିକେ ବି ମଞ୍ଜିରୁ କିଛି ବି ଲାଗିଗଲା ତ କଡ଼େଇରେ ଯେତେବେଳେ ଭାଜିବା ଠୋଠା ହେଇ ଫୁଟିବ ତ ପ୍ରଥମେ ଫାଷ୍ଟ ମଞ୍ଜିକୁ ଅଲଗା କରିଦେବେ ତାପରେ ମାଛକୁ କ୍ଲିନ୍ କରିବେ ଆଉ ତାପରେ ହଳଦୀ ଲୁଣ ଗୋଳେଇକି ଭାଜିବା ଆଉ ଚାଲନ୍ତୁ ହାତରେ ଟିକେ ଧୋଇଦେବା ଆମେ ପିଇବା ଆଜି କାନ୍ଦକୁ ଦେଖ
ଗୋଟେ ପିଲାଟି କାନ୍ଦୁଥିଲା ପିଇବ ବୋଲି, ଆଖି ପୁରା ଲୁହ ଛଳ ଛଳ, ଭଲ ଲାଗୁଛି କେତେ କାନ୍ଦ ସେତି ସେଟା ଭାଇର ସେଟା ଭାଇର। ତ ଫ୍ରେଣ୍ଡ ଚାଲନ୍ତୁ ଏବେ ଆମେ ମାଛ ଗୁଡ଼ିକ ଭାଜିଦେବା। ଆଉ ଏଠି ମୁଁ ମାଛ କ୍ଲିନ୍ କରିକି ହଳଦୀ ଲୁଣ ଗୋଳେଇକି ରଖିଦେଇଥିଲି, ଏବେ ମୁଁ ମାଛ ତକ ଭାଜିଦେବି। ଦେଖନ୍ତୁ ମାଛ ଭଜା ମୋର ହେଇଯାଇଛି, ଆଳୁ ଦୁଇଟା ମୁଁ କାଟିକି ରଖିଥିଲି ତାକୁ ପକାଇଦେଲି, ତାକୁ ବି ଭାଜିଦେଲି। ଆଳୁ ଭଜା ହେଲା ପରେ ସେ ସେମ୍ କଡ଼େଇରେ ମୁଁ ଟିକିଏ ଚିନି ଗରମ କରିକି ଜିରା ଫୁଟାଇଦେଲି, ଆଉ ଜିରା ଫୁଟି ଆସିଲେ ସେଥିରେ ଯେଉଁ ମସଲା ଦେଇଦେଲି, ଅଦା ପିଆଜ ରସୁଣ ଟମାଟୋ ମସଲା ଦେଇଦେଲି। ମସଲା କଷିଲା ଭିତରେ ଚାଲନ୍ତୁ ଏଠି ଯେଉଁ ବେସିକ୍ ମସଲା ଗୁଡ଼ାକ ଅଛି, ହଳଦୀ ଗୁଣ୍ଡ, କାଶ୍ମୀର ଚିଲ୍ଲି ପାଉଡ଼ର, ରେଡ଼୍ ଚିଲ୍ଲି ପାଉଡ଼ର, ଜିରା ପାଉଡ଼ର, ଧନିଆ ପାଉଡ଼ର, ଏସବୁ ଦେଇକି ଟିକିଏ ଭଲ ଭାବରେ କଷିଦେବି ମୁଁ। ଦେଖନ୍ତୁ ଆମର ଯେଉଁ ମସଲାର ଯେଉଁ କଞ୍ଚା ଗନ୍ଧ ଯେଉଁ ଗଲାଣି, ପାଣି ବି ସବୁ ସୁକ୍ କରିଗଲାଣି। ଆମେ ଏବେ ଯେଉଁ ଗ୍ରାଇଣ୍ଡିଙ୍ଗ ଜାର୍ରେ ଯେଉଁ ମିକ୍ସିଂ ଜାର୍ରେ ଯେଉଁ ଥିଲା ନା, ସେଇଥିରେ ମୁଁ ପାଣି ରଖିଦେଇଥିଲି ଟିକିଏ, ମସଲା ଧୁଆ ପାଣି, ସେୟାକୁ ଦେଇଦେଲି। ଆଉ ଏବେ ଦେଖନ୍ତୁ ପାଣି ମୋର ଫୁଟି ଆସିଲା, ଏବେ ମୁଁ ଆଳୁ ପକାଇଦେବି, ଆଉ ଦଶରୁ ପନ୍ଦର ମିନିଟ୍ କୁକ୍ କରିବା ପାଇଁ ଛାଡ଼ିଦେବି। ଦେଖନ୍ତୁ ଆଳୁଗୁଡ଼ାକ ଆମର ସିଝି ଆସିଲାଣି, ତ ଏବେ ମୁଁ ମାଛ ପକାଇଦେବି, ସବୁ ମାଛ ପକାଇଦେଲି। ଆଉ ଦେଖନ୍ତୁ ଫ୍ରେଣ୍ଡ ମୁଁ ଏଠି ସବୁ ବାସନ ରୋଷେଇ କଲା ଭିତରେ କ୍ଲିନ୍ କରିଦେଇଥିଲି, ଯେଉଁ ସକାଳର ଯେଉଁ ବ୍ରେକ୍ଫାଷ୍ଟର ସବୁ ଅଇଁଠା ବାସନ, ଆଉ ଏବେ ଯେଉଁ ମସଲା ଜାର୍ ଆଉ ସର୍ବତ କରିଥିଲି ତା'ର ଗ୍ଲାସ୍ ଫ୍ଲାସ୍ ସବୁ ଧୋଇଦେଇଛି। ଏବେ ଟିକିଏ ଗରମ ମସଲା ପକାଇଦେଲି, ହେଇଗଲା ମୋର ମାଛ ତରକାରୀ, ମୋ ଫେଭରେଟ୍ ହେଇଗଲା। ଚାଲନ୍ତୁ ଖାଇବା ଏଥର। ତ ଫ୍ରେଣ୍ଡ ଦେଖନ୍ତୁ ଆମର ଖାଇବା ରେଡ଼ି ହେଇଗଲା, ଏଠି ଭାତ ଆଉ ମାଛ ତରକାରୀ, ଆଉ ଏଠି ସକାଳର ଯେଉଁ ଘୁଗୁନି କରିଥିଲି, ଆଉ ଏଠି ପାମ୍ପଡ଼, ଆମେ ମା ପୁଅ ମିଶିକି ଖାଇଦେବୁ ଆଜି। ଚାଲ ଖା। ତ ଫ୍ରେଣ୍ଡସ୍ ଆମେ ଯାଉଛୁ ଖାଇବୁ ଆଜି, ମୋ ସାନ ପୁଅ ଦେଖନ୍ତୁ ଶୋଇ ପଡ଼ିଛି ଗାଧେଇକି ସିଧା ଫ୍ଲାଟ, ଆଜି ମୋ ପୁଅ ଜମା ଖାଇନି, ଆଉ ଆମେ ମା ପିଲା ତାକୁ ଛାଡ଼ିକି ଖାଉଛୁ। ସେ ସେମିତି ଖେଳୁଥିଲା, ଖେଳି ଖେଳି ଶୋଇପଡ଼ିଲା। ଆଉ କ'ଣ କରିବା, ଏଠି କଡ଼େଇ ଢାଙ୍କଡ଼ା, କଡ଼େଇର ଲିଡ଼, ଆଉ କ'ଣ କ'ଣ ପକାଇକି ଶୋଇ ପଡ଼ିଛି। ଉଚ୍ଚର ମୋ ପିଲାଟା କିଛି ଖାଇନି, ପେଟଟା ପୁରା ପଶିଗଲାଣି। ଆଉ ଦେଖନ୍ତୁ ରିମୋଟ୍ ଧରିକି କିଏ କିଏ ଖାଆନ୍ତି ଆପଣଙ୍କ ଘରେ ଟିକେ କମେଣ୍ଟରେ ଜଣେଇବେ। ହାଇ କହିଦେ ଟିକେ, ନମସ୍କାର ଟିକେ କରିଦେ, ଅଇଁଠା ହାତ ହେଇଗଲାଣି। ହଁ ସେମିତି ତ ହୁଅନ୍ତି। ହଉ ଫ୍ରେଣ୍ଡସ୍ ଆମେ ଚାଲିଲୁ ଖାଇବାକୁ, ଆଜି ଭାତକୁ ମାଛ ମୋର ଫେଭରେଟ୍, ଆମେ ଖାଇଲୁ। ଆପଣମାନେ କ'ଣ କ'ଣ ଖାଇଲେ ମୋତେ କମେଣ୍ଟରେ ଜଣେଇବେ। ହ୍ୟାଲୋ ଫ୍ରେଣ୍ଡ ନମସ୍କାର, ଜୟ ଜଗନ୍ନାଥ, ସମସ୍ତଙ୍କୁ ଶୁଭ ସନ୍ଧ୍ୟା। ବାବା ଟିକେ ନମସ୍କାର କରିଦେଲ ଭଲରେ, ସ୍ଲୋରେ ନମସ୍କାର, ସମସ୍ତଙ୍କୁ ଟିକେ ଫ୍ଲାଇଂ ପାପା ଦେଇଦେଲ। ତ ଦେଖନ୍ତୁ ଫ୍ରେଣ୍ଡ ଆମେ ମା ପୁଅ ମ୍ୟାଚ୍ ମ୍ୟାଚ୍ ପର୍ପଲ୍ ପର୍ପଲ୍ କେମିତି ଲାଗୁଛି ଆମର ପର୍ପଲ୍ ମ୍ୟାଚ୍ ଫ୍ରେଣ୍ଡସ୍। ଆଉ ସକାଳୁ ତ ଯେତିକି ସ୍ପିଡ଼ରେ କାମ କରୁଛି ନା ମୁଁ, ଆପଣମାନଙ୍କ ସହ ଦେଖା ହେଇପାରୁନି, ଆଉ ସେଥିପାଇଁ ସବୁଦିନ କ'ଣ କରୁଛି, ସବୁଦିନ ତ ନାହିଁ, ଏବେ କଣ୍ଟିନ୍ୟୁ ତିନି ଚାରିଟା ଭିଡ଼ିଓରେ ମୁଁ ଲାଷ୍ଟକୁ ଭିଡ଼ିଓ ଏଣ୍ଡ କଲାବେଳକୁ ଆପଣମାନଙ୍କ ସହ ଟିକେ ଦେଖାହେଉଛି, ତ ସେଥିପାଇଁ ସରି। ଟିକିଏ ମୋ ପ୍ରୋବ୍ଲେମ୍ ଟିକିଏ ବୁଝୁଥିବେ ତ ଆପଣମାନେ ଜାଣୁଥିବେ, ମାନେ ମୁଁ ଭୋର ଚାରିଟାରୁ ଉଠୁଛି, ଆଠଟା ସୁଦ୍ଧା ସବୁ କାମଦାମ ସାରିକି ପୁଣି ଡ୍ୟୁଟି ଯିବାକୁ ପଡ଼ୁଛି, ପୁଣି ଆସୁଛି, ପୁଣି ସବୁ କାମଦାମ କରୁଛି, ପୁଣି ଦେଇକି ଦିହିପରେ ପୁରା ପ୍ଲାଟ୍ ଶୋଇପଡ଼ୁଛି। ସନ୍ଧ୍ୟାବେଳୁ ସବୁ କାମ ସାରିଲା ପରେ ସାଙ୍ଗେ ସାଙ୍ଗେ ଦେଖା ହେଇଗଲେ ମୁଁ ମନ ଶାନ୍ତି ହେଇଯାଉଛି। ଫ୍ରେଣ୍ଡ ଆଜି IPL ଆମର ଖୋଲା ହେଇନି, କାହିଁକି ଆଜି ଯୋଉ ଗୋଟେ ଆପ୍ ଅଛି ଟପ୍ ମୁଭି, ସେଇଥିରେ ମୋ ପୁଅ ଆଉ ମୋ ଝିଆରି ଆସିଛି, ବଡ ଝିଆରି, ସେମାନେ ଦେଖୁଛନ୍ତି ରାଧେଶ୍ୟାମ ଫିଲ୍ମ ବାହାରେ ଦେଖୁଛନ୍ତି। ଏଇନା ଟିଭି ବନ୍ଦ ଅଛି,
ଏମିତି ବି ଆଠଟା ଉପରେ ହେଲାଣି, ଆଠଟା ପାଖାପାଖି ହେଲାଣି ଏବେ ପୁଣି। ହଁ ବାବା କଥା ହଉଛି ତ ଏମିତି କଥା। ଆଉ କାଲି ଜାଣିଛନ୍ତି ନା ଫ୍ରେଣ୍ଡସ୍, କାଲି ଯୋଉ ଆଇପିଏଲରେ ମୋର ଫେଭରେଟ୍ ଦଳ କଣ କୋଉଟା କହିଲେ, ମୋର CSK। କାଲି CSK ଆମର ମୋର ଜିତି ଯାଇଛି ଆଉ ମୁଁ ବହୁତ ଖୁସି ଥିଲି। ଆପଣ ସବୁ ଆଇପିଏଲ ଦେଖୁଛନ୍ତି ନା ନାଇଁ? ମୁଁ ଆଇପିଏଲ ଦେଖେ, ମତେ ଭଲ ଲାଗେ। ମୋ ପୁଅ ବି, ମୋ ପୁଅର ଫେଭରେଟ୍ ହେଲା RCB। ଦେଉଦିନ RCB ଆଉ CSKର ମ୍ୟାଚ୍ ବି ଆମ ଦୁଇ ଜଣଙ୍କ ଭିତରେ, ସେମାନେ ଟିଭିରେ ମ୍ୟାଚ୍ କରିଦିଏ, ଆମ ଦୁଇ ଜଣଙ୍କର ଘରେ ମ୍ୟାଚ୍ ଉଠିବ। ତ ଏମିତି କଥା। ପୁଅ ଏବେ ବାହାରେ ଟପ୍ ମୁଭିରେ ଦେଖୁଛି ରାଧେଶ୍ୟାମ। ଆମେ ମା ପୁଅ ଆପଣମାନଙ୍କ ସାଙ୍ଗେ କଥା ହଉଛୁ। ରାତିର ରୋଷେଇ କିଛି ନାହିଁ, ଖାଲି ରୁଟି, ୟା ପାଇଁ ରୁଟି କରିଦେଇଛି ମୁଁ। ଆଜ୍ଞା ଟିକେ କହିଦେଲୁ କ ଫ୍ରେଣ୍ଡସ୍, କହିଦେଲୁ କ ଫ୍ରେଣ୍ଡସ୍, ଆମେ କହ ଆଗ ଫ୍ରେଣ୍ଡସ୍, କ ସାଙ୍ଗ, କହିଦେଲୁ କ ମୋ, କହିଦେ କ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍, ସବସ୍କ୍ରାଇବ୍ କରନ୍ତୁ ପ୍ଲିଜ୍, ପ୍ଲିଜ୍, ପ୍ଲିଜ୍ ମୋ ମମିକୁ, କ ମମିକୁ କହିଦେ, କ ମମି ସପୋର୍ଟ, ସପୋର୍ଟ କହିଦେ, କହିଦେ ସପୋର୍ଟ କରନ୍ତୁ, ମୁଁ ତା ପାଇଁ କହିଦେଉଛି ଫ୍ରେଣ୍ଡସ୍। ଟିକେ ଫ୍ରେଣ୍ଡସ୍ ମାନଙ୍କୁ କହିଦେଲୁ କ ଆଇ, ଟିକେ କହିଦେ କ ଆଇ ଲଭ୍ ୟୁ, ଆଇ ଲଭ୍ ୟୁ, ଆଲୋବୁ ତାର ମାନେ ଆଲୋବୁ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ଆପଣମାନେ କେମିତି ହେଲା ମୋତେ କମେଣ୍ଟରେ ଜଣେଇବେ। ଆଉ ଯଦି ଟିକେ ଟିକେ ବି ଭଲ ଲାଗିଥିବ ତାହେଲେ ଲାଇକ୍ କରିବେ, କମେଣ୍ଟ ସେୟାର କରିବେ। ଆଉ ଯେଉଁମାନେ ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ସେମାନଙ୍କୁ ପ୍ଲିଜ୍ ଟିକେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ମୋର ଆଗକୁ ଆସୁଥିବା ସବୁ ଭିଡ଼ିଓ ନୋଟିଫିକେସନ୍ ପାଇବା ପାଇଁ ସାଇଡ଼୍ରେ ଥିବା ଘଣ୍ଟି ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ତ ଫ୍ରେଣ୍ଡସ୍, ମୁଁ ଏବେ, ହଁ ବାପା କଥା ହେଉଛେ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ମୁଁ ଏଇଠି ୱାଇଣ୍ଡ ଅପ୍ କରୁଛି। ଦେଖା ହେବା ଗୋଟେ ଫ୍ରେଶ୍ ବ୍ଲଗ୍ରେ, ସେତେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ଧନ୍ୟବାଦ, ଜୟ ଜଗନ୍ନାଥ, ବାଏ, ଗୁଡ୍ ନାଇଟ୍, ସୁଇଟ୍ ଡ୍ରିମ୍। ଟିକେ କହିଲୁ ଗୁଡ୍ ନାଇଟ୍, ଗୁଡ୍ ନାଇଟ୍ କରେ। ଓକେ ଓକେ, ବାଏ ବାଏ ବାଏ।